नमस्कार सुप्रभात मुझ ज्योतिर्विद डॉक्टर राज किशोर पाणी आपण स्वागत करुच्ची भाग्य भविष्य लाइव को। दर्शक बंधु आपण प्रश्न आपण समस्या को लेकिन आम कार्यक्रम भाग्य भविष्य आपण जी किसी प्रश्न रोचे समस्या रोचे तो स्क्रीन में फ्लाश होता नंबर में आपड़ आपको कल करूँ। कल करा बेले आपर सठिक जन्म तारीख जन्म समय और जन्म स्थान कहतु। दर्शक बंधु जमीक आपने जानते प्रत्येक दिन आम किसी विषय को लेकिन आलोचना करतमान समय शिक्षा वृत्ति चाकर आलोचना करपर आलोचना करपर प्रफेसनाल लाइफ केमती रोज प्रपर प्रोफेसनल जब कमी पाए से सब जिन आलोचना कर गत काली शिक्षा उपरे आलोचना करते आज से शिक्षा उपरे आलोचना करवा जमीक आम आलोचना करते आप आर्ट फिल्ड को जीवाई कौन कौन जोग रहा दरकार कमर्स फिल्ड को जीवाई कौन कौन जोग रहा दरकार आपड़ साइंस फिल्ड को जब जाइंट कौन आप चूज करेंगे कौ फिल्ड को गले बहुत भल रमीक आलोचना करते फिजिक्स की नहीं कि जोलोजी की नहीं कि बायोलोजी की नहीं कि माइक्रो बायोलोजी आज बोटानी पर आलोचना करवा बोटानी पर जितने जाऊँच देखते चंद्र बहुत भल रहा दरकार चंद्र सहित केतुर कंजक्शन जब रोच सिक्स हाउस लग्न उपर चंद्र चंद्र उपर मेलिफिक इनफ्लुएंस जो रोचे चंद्र जब बहुत बहुत भल कंडीशन रोचे आपंकर सिक्स हाउस विपरीत राजयोग्र अच्छी तेल बहुत भल रहा जो जाऊँच बोटानी को चूज कर बहुत भल रहा करियर एवं फ्यूचर जिते आप इंजीनियरिंग लाइन पर देखुं देखूँ आप हरस्कोप लग्न आपंकर विशेषकर इंजीनियरिंग लग्न रहा दरकार टेक्निकल लग्न रहा दरकार जमीक मेष लग्न सिंह लग्न बिछा लग्न मकर कुंभ लग्न जब रोचे लग्नाधिपति आपंकर मंगल शनि एवं सूर्य जदि जातक बहुत भल रखुंत लग्न उपर इनफ्लुएंस रखुच्छे आपंकर जितेबाला सिंह लग्न रोचे किंबा कर्कट लग्न रोचे आपंकर मंगल जोग कारक हो मंगल कहीं आपंकर जितेबाला जोग कारक हो टेन्थ हाउस आपंकर करियर हाउस अधिक इनफ्लुएंस रखुच्छे बहुत भल करेंगे आप टेक्निकल सेक्टर में कहीं टेक्निकल सेक्टर को जीवाई मंगल इनफ्लुएंस अधिक रही था जदि मंगल आप जातक बहुत भल अच्छी तेल टेक्निकल सेक्टर को आपड़ जापारे टेक्निकल फिल्ड को आपारे डी नाइन चार्ट्रे मंगल पोजिशन बहुत भल रहा दरकार जड़े कलर जोड़ी सहित कथा बा। हेलो हेलो आज्ञा कहतु क्या विषय जानवे कहतु पुओं का जन्म तारीख 16 अप्रैल 2019 टाइम कहतु 9:42 रात्र जन्म स्थान कौन तो कटक मंगलवार कौन जानिबे भविष्य तो विषय जानिबे सर ठीक अछि छोटो पिला भविष्य पर चिंता करछथि ठीक अच्छे आज्ञा हरस देखा लग्न बिछा लग्न लग्नाधिपति मंगल सेभेन्थ हाउस पोजिशन रखुच्छे मुझे कहली टेक्निकल पिला रही टेक्निकल लाइन को जीव बहुत भल अच्छी सिंह राशि पिलार जितेबाला पूर्वा फाल्गुन नक्षत्र सिंह राशि 11:5 राशियाधिपति सूर्य मध्ये बहुत भल कंडीशन अच्छी सिक्स हाउस उच्च अवस्था अच्छी बहुत भल रोच अस्त्र जो क्रिएट हो सूर्य जितेबाला आपको टेन्थ हाउस लॉर्ड रोक सिक्स हाउस उच्च होकर रोत भल गवर्नमेंट जॉब कर फ्यूचर में इनिशियली वर्तमान जब देखा शुक्र दशा चलती शुक्र आप हरस्कोप सेवेन्थ हाउस लॉर्ड ट्वेल्थ हाउस लॉर्ड फिफ्थ हाउस उच्च अवस्था अच्छी शुक्र बुध सहित कंजक्शन अच्छी बहुत भल जग बहुत भल आर्ट फिल्ड को जीवाई किसी रोज कला रिलार बहुत भल वर्तमान कर आर्ट फिल्ड में से कहीं बर्तमान जितेबाला छोट पिलू बड़ हम कि ना कि रार गीत गाइबा डांस करवा इत्यादि कला रर्तमान समय आगक बहुत भल समय आसक्रदशार जन्म हो बहुत भल पा अच्छी बहुत भल फ्यूचर रोत भल कैरियर अच्छी गोटे प्रतिकार करूँ प्रत्येक बुधवार दिन पिलार नागोत्र 27 धूप गणेश चढ़ात बहुत भल अच्छी फ्यूचर बहुत भल करियर पिलांकर माँ आपणकर संकट नाशन गणपति स्तोत्र पढ़ंतु प्रत्येक दिन सकाळ संध्या बहुत भल फ्यूचर रहिबो बहुत भल करियर अच्छे पिलार। तो दर्शक बंधु जमी आम आलोचना करते टेक्निकल फिल्ड को जीवाई चाहते देखते जमीक टेक्निकल लग्न रोचे किंबा टेक्निकल राशि रोचे जमीक आपंकर मकर राशि सिंह राशि एवं आपंकर कुंभ राशि रोचे मेष राशि बिछा राशि रोचे किंबा आपंकर मेष लग्न सिंह लग्न मकर लग्न कुंभ लग्न किंबा आपंकर बिछा लग्न रोचे तेल बहुत भल करेंगे आप टेक्निकल सेक्टर टेक्निकल सेक्टर को जीवाई देखते टेन्थ हाउस पर टेक्निकल प्लानेट जमीक मंगल शनि इनफ्लुएंस रहा दरकार मंगल शनि किंतु जदि लग्न टेन्थ हाउस फिफ्थ हाउस पर रोचे तेल बहुत भल पढ़ापढ़ी आपंकर हम जहाँ भी पढ़ी जहाँ भी आपड़ करियर करपको जब करने प्रोफेशनल लाइफ को जीवाई जब बहुत भल प्रमोशन पोजिशन पाइबापी बहुत भल रेन्थ हाउस जब स्ट्रंग अच्छी मंगल पोजिशन नौ बहुत भल रे कलर जोड़ सहित कथा। हेलो हेलो आज्ञा कहतु क्या विषय जानवे सर मो विषय जाना चाहिए कहतु आप जन्म तारीख
2 मई 1987 हाँ टाइम कौन तो सकाळ 9:55 जन्म स्थान कौन तो स्थान हो ची भुवनेश्वर कौन जानी बे ए एक्चुअली जॉब पॉइंट के जानियार अछि जॉब तबे नहीं तापर भविष्य तो विषय टी जानियार अछि को फील्ड को जाई छथि हम ए एचआर एचआर ठीक अछि जॉब केबे करथिले ए गलानी ए लास्ट 6-7 मास तळे अच्छा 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 ठीक अच्छे आप हरस्कोप देखा आपंकर लग्न मिथुन राशि लग्नाधिपति राशि अधिपति बुध आप हरस्कोप इलेवेन्थ हाउस पोजिशन रखुच्छे सूर्य बुधर कंजक्शन रोच बहुत भल जो बुध आदित्य जो इंडिविजुआली बहुत भल लोक रे बहुत स्वाभिमानी रोचान बहुत पॉजिटिवनेस आप भर रोच कैरियर विषय पचारे जॉब पचारे 10th हाउस देखा 10th हाउस लग्न आपंकर 10th हाउस पोजिशन रखुच्छे बृहस्पति मीन राशि स्वगृह अवस्था अच्छी शुक्र सहित कंजक्शन अच्छी कि राहुल कंजक्शन रोच जो टे क्लोज कंजक्शन आसूँ जहाँ भी करुँच जहाँ भी एफर्ट अधिक कले कलापर आप जब ठीक से पा ना रिक्वायरमेंट हिसाब से आपंकर जहाँ भी कैपेबल अच्छी से हिसाब से आप जब कर पार्ना वर्तमान समय बृहस्पति राहु चली जोटा कि आप कंजक्शन मुझे देखिली 10th हाउस बृहस्पति राहुर कंजक्शन क्लोजली आसूँ गोटे प्रतिकार आप करूँ राइट हैंड इंडेक्स फिंगर गोटे येलो सफायर पिंधतु कहीं 10th हाउस लॉर्ड वीक अच्छी से जब आप स्ट्रगल कर बहुत अधिका समय आप रोचे विलंब रोचे से आप राइट हैंड इंडेक्स फिंगर गोटे येलो सफायर पिंधतु और राइट हैंड लिटिल फिंगर गोटे पन्ना पिंधतु आप डिसीजन आप हेल्थ पर फ्यूचर पर बहुत भल रहा आउ जड़े कलर जोड़ी सहित कथा हवा हेलो नमस्कार कौन तो क्या विषय जानवे कौन तो आप जन्म तारीख अक्टोबर 8 अक्टोबर 1993 टाइम कहले 12:10 जन्म स्थान कौन तो हेलो 12:10 जन्म स्थान कौन तो केंद्रापुरा कौन जानिबे हेलो आगे कौन जानिबे हम कहली मैरिज पे जो लागी छी जे बाप मा बुझले से फ्यूचर पार्टनर केमिति आसीबो केमिति हबो आ ठीक अच्छे ठीक अच्छे ठीक अच्छे मेरेज विषय पचार देखा आप हरस्कोप देखा लग्न आपंकर धनु लग्न लग्नाधिपति बृहस्पति 10th हाउस पोजिशन रखुच्छे सूर्य सहित कंजक्शन अच्छी मेरेजर काराग्रह बृहस्पति आपंकर स्पाउसर काराग्रह शुक्र आपंकर 6th हाउस लॉर्ड 11th हाउस लॉर्ड आपंकर स्त्रीर काराग्रह शुक्र भाग्यस्थान पोजिशन रखुच्छे नवांश जो देखा शुक्र आपंकर धनुराशि पोजिशन रखुच्छे बहुत भल मेरेज पार्टनर आपको मिले वर्तमान समय शनि बुध चलती शनि आपंकर रेट्रो हो अच्छी सेकेंड हाउस लॉर्ड थर्ड हाउस लॉर्ड बकरी अवस्था थर्ड हाउस अच्छी जहाँ भी आप प्रोसेस करेंगे प्रत्येक समय किसी ना कि लेट हो मेरेज वर्तमान खोजुंट लेट हम लिंगरिंग हम वर्तमान समय आपको जहाँ भी आप मेरेज खोजुंट 2021 सेप्टेम्बर पर देखो 19 सेप्टेम्बर 2021 पर बहुत भल समय आसमान ये भल समय ना जदि आप मेरेज वर्तमान समय किसी ना कि रस्यू रेरेज आप ठीक हेले भांगी जबार संभावना अधिक रोचे जहाँ भी आप मेरेज आप फाइनाल हम 19 सेप्टेम्बर 2021 पर देखु बहुत भल रहा मेरेज पर हेल्थ पर फ्यूचर पर राइट हैंड इंडेक्स फिंगर गोटे येलो सफायर पिंधतु आप मेरेज लाइफ बहुत भल अच्छी फ्यूचर बहुत भल अच्छी आप जड़े कलर जोड़ी सहित कथ हेलो हेलो नमस्कार कौन तो क्या विषय जानवे जन्म तारीख 1/8/96 1 अगस्त 96 टाइम कौन तो आज्ञा टाइम है ला 5:15 सकाळ ना संध्या सकाळ 5:15 आज्ञा सर जन्म स्थान कौन तो बाणपुर कौन जानिबे आज्ञा मैरिज रिलेटेड मैरिज और करियर रिलेटेड मैरिज करी चंती नहीं नहीं अनमैरिड अछि ठीक अछि ठीक अछि करियर कोन करचंती कैरियर आज्ञा से सिटी को अच्छा अच्छा
ଠିକ୍ ଅଛି ଆଜ୍ଞା। ହରସ ଦେଖିବା ଲଗ୍ନ କର୍କଟ ଲଗ୍ନ, ଲଗ୍ନାଧିପତି ଚନ୍ଦ୍ର ଏଇଟ୍ ହାଉସ୍ରେ ପୋଜିସନ୍ ରଖୁଛି। ଯଦି ଲଗ୍ନାଧିପତି ଚନ୍ଦ୍ର ଏଇଟ୍ ହାଉସ୍ ମେଲିଫିକ୍ ହାଉସ୍ରେ ପୋଜିସନ୍ ରଖିବ, ଷ୍ଟ୍ରଗଲ୍ କରିବେ, ବହୁତ ଷ୍ଟ୍ରଗଲ୍ କଲା ପରେ ସକ୍ସେସ୍ ପାଇବେ। ଟେନ୍ଥ ହାଉସ୍ ଦେଖିବା ଆପଣଙ୍କର ଜବ୍ ପାଇଁ, ଟେନ୍ଥ ହାଉସ୍ର ଲର୍ଡ଼ ମଙ୍ଗଳ ଆଉ ଟୁଏଲ୍ଥ ହାଉସ୍ରେ ପୋଜିସନ୍ ରଖୁଛି। ଶୁକ୍ର ସହିତ କଞ୍ଜକ୍ସନ୍ ଅଛି, ଜବ୍ର କାରଗ୍ରହ ଯାହା ବି ଏଜୁକେସନ୍ କରିଛନ୍ତି, ଏଜୁକେସନ୍ର କାରଗ୍ରହ, ଜବ୍ର କାରଗ୍ରହ। ବୃହସ୍ପତି ରେଟ୍ରୋ ହୋଇକି ସିକ୍ସ ହାଉସ୍ରେ ପୋଜିସନ୍ ରଖୁଛି। ଧନୁରାଶିରେ ନବାଂଶରେ ଯଦି ଦେଖିବା, ବୃହସ୍ପତି ସିଂହ ରାଶିରେ ରେଟ୍ରୋ ହୋଇକି ଅଛି, ଆପଣଙ୍କୁ ଜବ୍ ମିଳିବ। ବର୍ତ୍ତମାନ ମଧ୍ୟ ବୃହସ୍ପତି ଦଶା ଚାଲିଛି, ଯାହା ବି ଆପଣ ଜବ୍ କରିବେ 2021 ଜୁଲାଇ ପରେ ପରେ ଦେଖନ୍ତୁ, 23 ଜୁଲାଇ 2021 ପରେ ପରେ ଆପଣଙ୍କୁ ବହୁତ ଭଲ ଜବ୍ର ରହୁଛି। ଆପଣଙ୍କୁ କ୍ୟାରିୟର୍ ମଧ୍ୟ ବହୁତ ଭଲ ଅଛି, କାହିଁକିନା ଟେନ୍ଥ ହାଉସ୍ ବହୁତ ଷ୍ଟ୍ରଙ୍ଗ୍ ଅଛି। ଟେନ୍ଥ ହାଉସ୍ର ଲର୍ଡ଼ ମଙ୍ଗଳ, ଟୁଏଲ୍ଥ ହାଉସ୍ରେ ବହୁତ ଭଲ କଣ୍ଡିସନ୍ ରହୁଛି। ନବାଂଶରେ ଯଦି ଦେଖିବା, ଉଚ୍ଚ ଅବସ୍ଥାରେ ଅଛି, ବହୁତ ଭଲ ଆପଣଙ୍କର ଜବ୍ କ୍ୟାରିୟର୍ ଯିବ। ଯଦି ଆପଣ ଦେଖିବା ମ୍ୟାରେଜ୍ ପାଇଁ ସେଭେନ୍ଥ ହାଉସ୍ ଦେଖିବା, ସେଭେନ୍ଥ ହାଉସ୍ର ଲର୍ଡ଼ ଶନି ରେଟ୍ରୋ ହୋଇକି କେତୁ ସହିତ କଞ୍ଜକ୍ସନ୍ ଅଛି 9th ହାଉସ୍ରେ, ସେଥିପାଇଁ ଭାଗ୍ୟର ସପୋର୍ଟ ମିଳୁନାହିଁ ବର୍ତ୍ତମାନ ସମୟରେ ଆପଣଙ୍କୁ। ଯେହେତୁ କୁମ୍ଭ ରାଶି ଆପଣଙ୍କର ଶତବିଶା ନକ୍ଷତ୍ର, କୁମ୍ଭ ରାଶି ଆପଣଙ୍କୁ 24/11, ସେଥିପାଇଁ ଆପଣ ଷ୍ଟ୍ରଗଲ୍ କରୁଛନ୍ତି। ସେଭେନ୍ଥ ହାଉସ୍ର ଲର୍ଡ଼ ଶନି ଯେହେତୁ ବକ୍ରି ଅଛି, ରିଲେଟ୍ ହେବ ବର୍ତ୍ତମାନ ସମୟ। ମ୍ୟାରେଜ୍ ଆପଣ ଦେଖନ୍ତୁ 2021 ପରେ ପରେ ମ୍ୟାରେଜ୍ ପ୍ରୋସେସ୍ କରିପାରିବେ, କାହିଁକିନା ମ୍ୟାରେଜ୍ର କାରଗ୍ରହ ଶୁକ୍ରର ଦଶା ଅନ୍ତର୍ଦଶା ଆସୁଛି, ଆପଣ ମ୍ୟାରେଜ୍ କରିପାରିବେ। ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି, ଗୋଟେ ପ୍ରତିକାର ମଧ୍ୟ କରିପାରିବେ, ଗୋଟେ ଚଣ୍ଡୀ ପୂଜା କରନ୍ତୁ, କାହିଁକିନା ଶନି ନେଗେଟିଭ୍ ଅଛି, ମ୍ୟାରେଜ୍ରେ କିଛି ନା କିଛି ଇସ୍ୟୁ ହେବ, ବିଳମ୍ବ ହେବ। ଚଣ୍ଡୀ ପୂଜା କରନ୍ତୁ, ଚଣ୍ଡୀ ପୂଜାରେ ଆପଣ ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗରସ୍ୟ କୁଲୋଦ୍ଭବାମୀ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଗୋଟେ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ସାଫିୟର୍ ପିନ୍ଧନ୍ତୁ, ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର କ୍ୟାରିୟର୍ ପାଇଁ, ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ମୋର ସ୍ତ୍ରୀ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। 23/12/1982। 23 December 1982 ଆଜ୍ଞା। ଜନ୍ମ ସକାଳ 6:01। ଆଜ୍ଞା, ସ୍ଥାନ କୁହନ୍ତୁ। ଗୋଟିଏ କମର୍ସିଆଲ ଗାଡି କିଣିବାକୁ ଚାହୁଁଛୁ, ତ ସେଇଟା ସୁହେଇବ କି ନାହିଁ ଟିକେ, ତାଙ୍କ ନାଁରେ ଗୋଟେ ଗାଡି କିଣିବାର ଅଛି। ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ, କୋଉ ରଙ୍ଗର ଗାଡି କିଣିଲେ ସୁହାଇବ ଟିକେ କୁହନ୍ତୁ। ଠିକ୍ ଅଛି ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ। ବାଲେଶ୍ୱର। ଆଚ୍ଛା, ଗାଡି କିଣିବାକୁ ଚାହୁଁଛନ୍ତି? ଆଜ୍ଞା, କମର୍ସିଆଲ ପର୍ପଜରେ କିଣିବାକୁ ଚାହୁଁଛନ୍ତି? ଆଜ୍ଞା, ଆଉ କୋଉ ରଙ୍ଗର ଟିକେ କିଣିଲେ ସୁହାଇବ, ସୁହାଇବ କି ନାହିଁ ଟିକେ କୁହନ୍ତୁ। ଠିକ୍ ଅଛି ଆଜ୍ଞା, ଦେଖିବା ଆପଣଙ୍କର ଲଗ୍ନ, ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ଥାର୍ଡ଼ ହାଉସ୍ରେ ପୋଷଣ ରଖୁଛି, ବହୁତ ଭଲ ହରସ୍କୋପ। ଯେତେବେଳେ ଲଗ୍ନାଧିପତି ମଙ୍ଗଳ ଥାର୍ଡ଼ ହାଉସ୍ରେ ପୋଷଣ ରଖିବ, ବହୁତ ଏନର୍ଜେଟିକ୍ ରହିବେ। ଆପଣଙ୍କର ଶନି ମଧ୍ୟ 4th ହାଉସ୍ର ଲର୍ଡ଼, ଯାହା ବି ଆପଣ ଗାଡି କରିବାକୁ ଚାହୁଁଛନ୍ତି, ଶନି ଆପଣଙ୍କର ଉଚ୍ଚ ଅବସ୍ଥାରେ 12th ହାଉସ୍ରେ ଅଛି, ବହୁତ ଭଲ କଣ୍ଡିସନ୍। ଗାଡ଼ିର କାରଗ୍ରହ, ବାହନର କାରଗ୍ରହ ଶୁକ୍ର ଆପଣଙ୍କର 2nd ହାଉସ୍ରେ ପୋଷଣ ରଖୁଛି, ସୂର୍ଯ୍ୟ କେତୁ ବୁଧ ସହିତ କଞ୍ଜକ୍ସନ୍ ଅଛି। ବର୍ତ୍ତମାନ ଯଦି ଦଶା ଦେଖିବା, ବୁଧ ଦଶା ଆପଣଙ୍କର ଚାଲୁଛି, 8th ହାଉସ୍ର ଲର୍ଡ଼, ଶନି ମଧ୍ୟ ଅନ୍ତର୍ଦଶା ଅଛି। ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଦେଖନ୍ତୁ ଆପଣ କିଣିପାରିବେ, ଆପଣଙ୍କୁ 2021 ଏପ୍ରିଲ୍ ପରେ ପରେ, 18 ଏପ୍ରିଲ୍ 2021 ପରେ ପରେ କିଣନ୍ତୁ, କାହିଁକିନା ବହୁତ ଭଲ ଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର୍ଦଶା ଆସୁଛି। ଯାହା ବି ଡିସିସନ୍ ନେଇଛନ୍ତି, ବହୁତ ଭଲ ଡିସିସନ୍ ନିଅନ୍ତୁ। ଆପଣ ଯାହା ବି ଗାଡ଼ି କଲର୍ ଆପଣ କରିବାକୁ ଚାହୁଁଛନ୍ତି, ରେଡ୍ କଲର୍ କରନ୍ତୁ, ୟେଲୋ କଲର୍, ରେଡ୍ କଲର୍, ସିଲଭର୍ କଲର୍, ଏବଂ ଆପଣଙ୍କୁ ବ୍ଲୁ କଲର୍ ମଧ୍ୟ ଆପଣଙ୍କୁ ବହୁତ ଭଲ ସୁଟ୍ କରିବ। ଯଦି ଆପଣ କରୁଛନ୍ତି ଗାଡ଼ିରେ, ଆପଣଙ୍କୁ କମର୍ସିଆଲ୍ ପର୍ପଜରେ କରୁଛନ୍ତି, ବୁଧ ମଧ୍ୟ କମର୍ସିଆଲ୍ ପ୍ଲାନେଟ୍, ବହୁତ ଭଲ ପୋଜିସନ୍ ଅଛି, ଆପଣଙ୍କୁ ବହୁତ ଭଲ ସକ୍ସେସ୍ ହେବ। ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ ଗୋଟେ ୟେଲୋ ସାଫର୍ ମଧ୍ୟ ପିନ୍ଧନ୍ତୁ, ଆପଣଙ୍କର ଫିନାନ୍ସିଆଲ୍ ଷ୍ଟାଟସ୍ ପାଇଁ, ଆପଣଙ୍କର ହେଲ୍ଥ ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ଆଜ୍ଞା ନମସ୍କାର, କୁହନ୍ତୁ, କ'ଣ ଜାଣିବେ? ସାନ ଭାଇ ବିଷୟରେ ଜାଣିବା, କୁହନ୍ତୁ, ଜନ୍ମ ତାରିଖ କୁହନ୍ତୁ। 12 ଅଗଷ୍ଟ 1996। 12 ଅଗଷ୍ଟ, ବାର ଅଗଷ୍ଟ 1996। ଟାଇମ କୁହନ୍ତୁ। ଟାଇମ 9:30 ଦିନ। 9:30? 9:30 ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ ଯାଜପୁର। 12 ଅଗଷ୍ଟ 1996 ରାତି 9:30 ତ? ହଁ ହଁ ହଁ। କ'ଣ ଜାଣିବେ? ସେ ମାନେ ମ୍ୟାରେଜ ତାର କ'ଣ ମାନେ କେମିତିଆ ପିଲା ଆସିବ, ସିଏ ଗୋଟେ ଲକ୍ କରୁଛି ଗୋଟେ ପିଲାଠୁ, କେମିତିଆ କ'ଣ ସେଇଠି ବାହା ହବ କ'ଣ ହବ ସେଇଟା କଥା ଜାଣିପାରିବ।
ଠିକ୍ ଅଛି ଆଜ୍ଞା। ହର୍ଷ ଦେଖିବା ଲଗ୍ନ, ମୀନ ଲଗ୍ନ, ଲଗ୍ନାଧିପତି ବୃହସ୍ପତି ଯେତେବେଳେ ବକ୍ରି ହେଇକି ଟେନ୍ଥ ହାଉସ୍ରେ ରହୁଛି, ବୃହସ୍ପତି ଆପଣଙ୍କର ମ୍ୟାରେଜ୍ର କାରକଗ୍ରହ, ହେଲ୍ଥର କାରକଗ୍ରହ, ୱେଲ୍ଥର କାରକଗ୍ରହ ଯେତେବେଳେ ଆପଣଙ୍କୁ ବକ୍ରି ହେଇକି ରହିବ, ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କର ମ୍ୟାରେଜ୍ ପାଇଁ ଦେଖି ଚାହିଁ ନିଅନ୍ତୁ। ଆପଣଙ୍କର ଲଗ୍ନରେ ମଧ୍ୟ ଶନି ବକ୍ରି ଅବସ୍ଥାରେ କେତୁ ସହିତ କଞ୍ଜକ୍ସନ୍ ଅଛି, ନେଗେଟିଭ୍ କଞ୍ଜକ୍ସନ୍ ହେଉଛି, ବହୁତ ଭୁଲ୍ ଡିସିସନ୍ ଲାଇଫ୍ରେ ରହିବ। ଆପଣଙ୍କର ଯେହେତୁ କର୍କଟ ରାଶି ସୂର୍ଯ୍ୟ ଚନ୍ଦ୍ରର କଞ୍ଜକ୍ସନ୍ ନେଉଛି, ଅମାବାସ୍ୟା ପାଖାପାଖି ଜନ୍ମ ହୋଇଛନ୍ତି, ବହୁତ ଫିକିଲନେସ୍ ରହୁଛି, ମାନସିକ ଅସ୍ଥିରତା ବହୁତ ବଢ଼ିଯାଉଛି। ଯେହେତୁ ଜଳତତ୍ତ୍ୱ ରାଶି, ବହୁତ ସେଣ୍ଟିମେଣ୍ଟ ଇମୋସନ୍ ରହିବେ, ନିଜ ଇଚ୍ଛାରେ ଯେତେବେଳେ ଡିସିସନ୍ ନେବେ ସବୁବେଳେ ନେଗେଟିଭ୍ ରହିବ। ବର୍ତ୍ତମାନ ସମୟ ଆପଣଙ୍କୁ ଯଦି ଲଭ୍ କରିଛନ୍ତି, ଲଭ୍ରେ ମ୍ୟାରେଜ୍ ହେବା ପାଇଁ ବହୁତ ଅସୁବିଧା ରହିବ, ଲଭ୍ ମ୍ୟାରେଜ୍ ନେଗେଟିଭ୍ ଅଛି, ଲଭ୍ ମ୍ୟାରେଜ୍ କରିଲେ ଫ୍ୟୁଚର୍ରେ ଅସୁବିଧା ହେବ। ମ୍ୟାରେଜ୍ ପାଇଁ ଦେଖିବା ସେଭେନ୍ଥ ହାଉସ୍, ଦେଖିବା ସେଭେନ୍ଥ ହାଉସ୍ର ଲର୍ଡ଼ ବୁଧ ଆପଣଙ୍କର ସିକ୍ସଥ ହାଉସ୍ରେ ପୋଜିସନ୍ ରଖୁଛି। ସିଂହ ରାଶିରେ ବୁଧ ମଧ୍ୟ ବହୁତ ଭଲ କଣ୍ଡିସନ୍ ଅଛି, ବର୍ତ୍ତମାନ ଯାହା ବି ଆପଣ ମ୍ୟାରେଜ୍ ପ୍ରୋସେସ୍ କରିପାରିବେ 25 January 2021 ପରେ ଦେଖନ୍ତୁ ଆପଣଙ୍କୁ ମ୍ୟାରେଜ୍ ପ୍ରୋସେସ୍ ହେବ। ବୁଧରେ ବୃହସ୍ପତିରେ ବୁଧ ଆସୁଛି, ଆପଣଙ୍କୁ ମ୍ୟାରେଜ୍ ପ୍ରୋସେସ୍ କରିପାରିବେ, କିନ୍ତୁ ଆପଣ ଦେଖନ୍ତୁ ଯେହେତୁ ଆପଣଙ୍କର ରାହୁ କେତୁର ରହୁଛି, ଆପଣଙ୍କୁ କାଳ ସର୍ପଦୋଷ ରହୁଛି, ଆଂଶିକ କାଳ ସର୍ପଦୋଷ, ରୁଦ୍ରାଭିଷେକ କରନ୍ତୁ। ରୁଦ୍ରାଭିଷେକ କଲା ପରେ ଆପଣ ମ୍ୟାରେଜ୍ କରନ୍ତୁ, ମ୍ୟାରେଜ୍ ପାର୍ଟନର ବହୁତ ଭଲ ମିଳିବେ, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି। ଗୋଟେ ପ୍ରତିକାର ମଧ୍ୟ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ ମାନସିକ ସ୍ଥିତି ପାଇଁ, ଏବଂ ଇଣ୍ଡେକ୍ସ ଫିଙ୍ଗର୍ରେ ଗୋଟେ ୟେଲୋ ଟୋପାସ୍ ପିନ୍ଧନ୍ତୁ। ଆପଣଙ୍କର ମ୍ୟାରେଜ୍ ଲାଇଫ୍, ଆପଣଙ୍କର ହେଲ୍ଥ, ଫ୍ୟୁଚର୍ ବହୁତ ଭଲ ରହିବ। ଆଉ ଜଣେ କଲର୍ ଯୋଡ଼ିଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା କୁହନ୍ତୁ, ଆପଣଙ୍କ ଜନ୍ମ ତାରିଖ 2/7/2002। ଟାଇମ୍ କୁହନ୍ତୁ। ଆଜ୍ଞା, ଆପଣଙ୍କ ଜନ୍ମ ସମୟ କୁହନ୍ତୁ। ଦର୍ଶକ ବନ୍ଧୁ, ଆଲୋଚନାକୁ ଆସିବା, ଯେମିତିକି ଆମେ ଆଲୋଚନା କରୁଥିଲେ, ଆପଣ ଟେକ୍ନିକାଲ ଫିଲ୍ଡକୁ ଯେତେବେଳେ ଯାଉଛନ୍ତି, ଦେଖନ୍ତୁ ଟେକ୍ନିକାଲ କାରକଗ୍ରହ ମଙ୍ଗଳ, ଶନି, ରାହୁ, କେତୁ ବହୁତ ଭଲ କଣ୍ଡିସନ୍ ରହିବା ଦରକାର, ଯେମିତିକି କ୍ୟାରିୟର ହାଉସ୍ ଉପରେ ଆପଣଙ୍କୁ ଇନ୍ଫ୍ଲୁଏନ୍ସ ରଖୁଛି, ଫୋର୍ଥ, ଫିଫ୍ଥ ହାଉସ୍ ଉପରେ ଲଗ୍ନ ଆପଣଙ୍କର, ଆପଣଙ୍କୁ ଯାହା ବି ଡିସିସନ୍ ନେଉଛନ୍ତି, ଆପଣଙ୍କର ମୋରାଲ ଡିସିସନ୍ ବହୁତ ଭଲ ରହିବ। ଯଦି ଲଗ୍ନ ଆପଣଙ୍କର ବହୁତ ଭଲ ଅଛି, ଲଗ୍ନାଧିପତି ଉପରେ ଯେତେବେଳେ ଟେକ୍ନିକାଲ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି, ଆପଣ ଟେକ୍ନିକାଲି ଯାହା ବି ଡିସିସନ୍ ନେବେ ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ରହିବ। ଟେନ୍ଥ ହାଉସ୍ ଆପଣଙ୍କର କ୍ୟାରିୟର ହାଉସ୍, ଟେନ୍ଥ ହାଉସ୍ ଉପରେ ମଧ୍ୟ ଟେକ୍ନିକାଲ ପ୍ଲାନେଟ୍ର ଯଦି ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ବହୁତ ଭଲ ଆପଣ ଜବ୍ କରିପାରିବେ। ଇଞ୍ଜିନିୟରିଂ ସେକ୍ଟରରେ, ଇଞ୍ଜିନିୟରିଂ ସେକ୍ଟରକୁ ଯିବା ପାଇଁ, ଯେମିତିକି ଆପଣ ମେକାନିକାଲ ଇଞ୍ଜିନିୟରିଂ ପାଇଁ ଯାଉଛନ୍ତି, ଦେଖନ୍ତୁ ଟେକ୍ନିକର କାରକଗ୍ରହ ମଙ୍ଗଳ ଆପଣଙ୍କର ବୁଧ ସହିତ ଯେତେବେଳେ କଞ୍ଜକ୍ସନ୍ ରଖୁଛି, ମଙ୍ଗଳ ବୁଧର କଞ୍ଜକ୍ସନ୍ ଆପଣଙ୍କୁ ବହୁତ ଭଲ ରହିବ। ଟେକ୍ନିକାଲ ଲାଇନ୍ରେ ଆପଣ ମେକାନିକାଲ ଇଞ୍ଜିନିୟର ହେବା ପାଇଁ ମଙ୍ଗଳ ବୁଧର କଞ୍ଜକ୍ସନ୍ ଯଦି ଫିଫ୍ଥ ହାଉସ୍ରେ ବନୁଛି, ଫୋର୍ଥ ହାଉସ୍ରେ ବନୁଛି, ଲଗ୍ନରେ ଯଦି ରହୁଛି, ଟେନ୍ଥ ହାଉସ୍ରେ ଯଦି ପୋଜିସନ୍ ରଖୁଛି, ତାହେଲେ ବହୁତ ଭଲ ମେକାନିକାଲ ଇଞ୍ଜିନିୟର ଆପଣ ହୋଇପାରିବେ। ଆପଣଙ୍କ ଯଦି ବୁଧ ଉଚ୍ଚ ଅଛି, ତାହେଲେ ଆପଣଙ୍କର ଟେକ୍ନିକ୍, ତାହେଲେ ଆପଣଙ୍କର ଏଫର୍ଟ ବହୁତ ଭଲ ରହିବ ଆପଣଙ୍କୁ ଇଞ୍ଜିନିୟର ହେବା ପାଇଁ। ଦେଖନ୍ତୁ ମଙ୍ଗଳ ବୁଧର ଯଦି କଞ୍ଜକ୍ସନ୍ ରହୁଛି, ଡି ନାଇନ୍ ଚାର୍ଟରେ ଯେମିତି ଆମେ ଆଲୋଚନା କଲେ, ଲଗ୍ନ, ଫୋର୍ଥ ହାଉସ୍, ଫିଫ୍ଥ ହାଉସ୍ ଏବଂ ଟେନ୍ଥ ହାଉସ୍ରେ ମଙ୍ଗଳ ବୁଧର କଞ୍ଜକ୍ସନ୍ ରହୁଛି, ମଙ୍ଗଳ ବୁଧର ଆସ୍ପେକ୍ଟ ରହୁଛି, ତାହେଲେ ଆପଣଙ୍କୁ ମେକାନିକାଲ ଇଞ୍ଜିନିୟର ହେବା ପାଇଁ ବହୁତ ଭଲ ରହିବ। ଇଞ୍ଜିନିୟରିଂ କ୍ୟାରିୟର ପାଇଁ ଦେଖନ୍ତୁ ମଙ୍ଗଳ ଯଦି ଉଚ୍ଚ ରହୁଛି, ସୌକରୀ ଅବସ୍ଥା ରହୁଛି, ବେନିଫିକ୍ ଇନ୍ଫ୍ଲୁଏନ୍ସ ରହୁଛି, ତାହେଲେ ଆପଣଙ୍କୁ ବହୁତ ଭଲ ରହିବ। ଆପଣଙ୍କୁ ମେକାନିକାଲ ଇଞ୍ଜିନିୟରିଂ ସେକ୍ଟରରେ ସଫ୍ଟୱେୟାର ଇଞ୍ଜିନିୟର ପାଇଁ ଯେତେବେଳେ ଚେଷ୍ଟା କରୁଛନ୍ତି, ଦେଖନ୍ତୁ ଆପଣଙ୍କୁ ସଫ୍ଟୱେୟାରର କାରକଗ୍ରହ ଆପଣଙ୍କୁ ଶୁକ୍ର, ବୁଧ ଏବଂ ଆପଣଙ୍କର ସୂର୍ଯ୍ୟ ଯଦି ବହୁତ ଭଲ ଅଛି, ତାହେଲେ ସଫ୍ଟୱେୟାର ଫିଲ୍ଡରେ ଆପଣ ବହୁତ ଭଲ କରିପାରିବେ। ସୂର୍ଯ୍ୟ, ବୁଧ ଏବଂ ଶୁକ୍ରର କଞ୍ଜକ୍ସନ୍ ଯଦି ରହୁଛି ଟେନ୍ଥ ହାଉସ୍ରେ, ଫୋର୍ଥ ହାଉସ୍ରେ, ଫିଫ୍ଥ ହାଉସ୍ରେ, ଲଗ୍ନ ଉପରେ ଯଦି ରହୁଛି ଆପଣଙ୍କୁ ସଫ୍ଟୱେୟାରର କାରକଗ୍ରହ, ଆଇଟିର କାରକଗ୍ରହ, ଶୁକ୍ର ଯଦି ଉଚ୍ଚ ଅଛି କିମ୍ବା ସ୍ୱଗୃହରେ, ବୃଷ ରାଶିରେ, ତୁଳା ରାଶିରେ ରହୁଛି, ମୀନ ରାଶିରେ ଉଚ୍ଚ ଅଛି, ବହୁତ ଭଲ ରହିବ। ସଫ୍ଟୱେୟାର ଫିଲ୍ଡକୁ ଗଲେ, ଆଇଟି ସେକ୍ଟରକୁ ଗଲେ ଆପଣ ବହୁତ ଭଲ କରିପାରିବେ। ମଙ୍ଗଳ ଆପଣଙ୍କୁ ଟେକ୍ନିକାଲ କାରକଗ୍ରହ, ମଙ୍ଗଳ ଯଦି ଶୁକ୍ର ସହିତ କଞ୍ଜକ୍ସନ୍ ଅଛି, ବୁଧ ସହିତ କଞ୍ଜକ୍ସନ୍ ଅଛି, ଆପଣ ଯାହା ସଫ୍ଟୱେୟାର ଇଞ୍ଜିନିୟରିଂ ପାଇଁ ଏଫର୍ଟ କରୁଛନ୍ତି ବହୁତ ସକ୍ସେସ୍ ହେବେ ଆପଣଙ୍କର। ଦେଖନ୍ତୁ ଶୁକ୍ର ବିଶେଷ କରି ଆପଣଙ୍କର ଲଗ୍ନ ସହିତ ଯଦି ରହୁଛି, ଲଗ୍ନ ଉପରେ ଇନ୍ଫ୍ଲୁଏନ୍ସ ରହୁଛି, ଶୁକ୍ର ମଙ୍ଗଳ ବୁଧର କଞ୍ଜକ୍ସନ୍ ମଧ୍ୟ ରହୁଛି, ଲଗ୍ନ ଫୋର୍ଥ ହାଉସ୍, ଫିଫ୍ଥ ହାଉସ୍ ଉପରେ, ଟେନ୍ଥ ହାଉସ୍ ଉପରେ, ଫିଫ୍ଥ ହାଉସ୍
ଯଦି ଷ୍ଟ୍ରଙ୍ଗ୍ ଅଛି ତାହେଲେ ସଫ୍ଟୱେୟାର୍ ନଲେଜ୍ ଆପଣଙ୍କୁ ବହୁତ ଭଲ ରହିବ, ସଫ୍ଟୱେୟାର୍ ଇଞ୍ଜିନିୟର୍ ହେବା ପାଇଁ ବହୁତ ଭଲ ଯୋଗ ରହିବ। ଦେଖନ୍ତୁ ହରୋସ୍କୋପ୍ରେ D9 ଚାର୍ଟରେ ଯାହା ବି ଆମେ ଆଲୋଚନା କଲେ ସଫ୍ଟୱେୟାର୍ ଇଞ୍ଜିନିୟର୍କୁ ଯିବା ପାଇଁ ଆପଣ ଦେଖନ୍ତୁ ମଙ୍ଗଳ ଶୁକ୍ର ବୁଧ ଯଦି ବହୁତ ଭଲ କଣ୍ଡିସନ୍ ଅଛନ୍ତି ଲଗ୍ନ 4th house, 5th house, 10th house D9 ଚାର୍ଟରେ କନ୍ଫର୍ମେସନ୍ ପାଇଁ ଦେଖିବା ସଫ୍ଟୱେୟାର୍ ଇଞ୍ଜିନିୟରିଂ ପାଇଁ ଯାହା ବି ଆପଣଙ୍କର ଏଫର୍ଟ ରହୁଛି ସକ୍ସେସ୍ ପାଇବେ। D10 ଚାର୍ଟରେ ମଧ୍ୟ ଆପଣଙ୍କୁ D10 ଚାର୍ଟ ଆପଣଙ୍କୁ କ୍ୟାରିୟର୍ ପାଇଁ ଦେଖାଯାଏ। D10 ଚାର୍ଟରେ ମଙ୍ଗଳ ଶୁକ୍ର ବୁଧର ଯଦି ବହୁତ ଭଲ କଣ୍ଡିସନ୍ ରହୁଛି ବିଶେଷ କରି ଲଗ୍ନ 10th house ଉପରେ ଆପଣ ସଫ୍ଟୱେୟାର୍ ଇଞ୍ଜିନିୟର୍ ହୋଇପାରିବେ ଆପଣଙ୍କୁ ସକ୍ସେସ୍ ପାଇଁ। ଦେଖନ୍ତୁ ଶନି ଯଦି ଜାତକରେ ଉଚ୍ଚ ଅଛି ତାହେଲେ ସଫ୍ଟୱେୟାର୍ ଇଞ୍ଜିନିୟରିଂ ସେକ୍ଟରରେ ଆପଣଙ୍କର ସର୍ଭିସ୍ ବହୁତ ଭଲ ଯିବ। ଏହିସବୁ ଜିନିଷକୁ ଆଜି ଆମେ ଆଲୋଚନା କଲେ, ଆସନ୍ତାକାଲି ଟେକ୍ନିକାଲ୍ କ୍ୟାରିୟର୍ ପାଇଁ ଆମେ ଆଲୋଚନା କରିବା। ଟେକ୍ନିକାଲ୍ କ୍ୟାରିୟର୍ରେ ଅନ୍ୟ ମେକାନିକାଲ୍ ଇଞ୍ଜିନିୟର୍ ହେବା ପାଇଁ ଆପଣଙ୍କୁ ସଫ୍ଟୱେୟାର୍ ଇଞ୍ଜିନିୟର୍ ଆଜି ଆଲୋଚନା କଲେ, ଆସନ୍ତାକାଲି ଦେଖିବା ଏଗ୍ରିକଲଚର୍ ଇଞ୍ଜିନିୟର୍ ପାଇଁ ଅନ୍ୟ କିଛି ଇଞ୍ଜିନିୟରିଂ ସେକ୍ଟରକୁ ଯିବା ପାଇଁ କ'ଣ କ'ଣ ଯୋଗ ରହିବା ଦରକାର। ଆଜି ସମୟ ହୋଇଯାଇଛି, ଆସନ୍ତାକାଲି ଆଲୋଚନା କରିବା। ରହୁଛି, ନମସ୍କାର।